ଝିଅଟା ମୋଠୁ ଖରାପ କେହି ହେବେନି। ନାଇଁ କଣ ବୋଲି ଭାବିଛ କି ମତେ? ନାଇଁ କଣ ବୋଲି ଭାବିଛ? ନାଇଁ ଡଉଲ ଡାଉଲ ଛୁଆଟା ହେଇଛି ବୋଲି କଣ କିଛି କହିବେନି? ନାଇଁ ଆଜି ଗୋଟେ ଚିତ୍ତଉ ଅମାବାସ୍ୟା, ତମ ଘରେ ପିଠା ହେଇଥିବ କି ନାଇଁ? ନାଇଁ ସକାଳେ ଉଠି ଠାକୁର ଲାଗି ପିଠା ବନେଇଥିବ। ମୋ କଥା ମନେ ଅଛି ଟି? ଆମ ଘରକୁ ଆସିଥାନ୍ତ, ବସିଥାନ୍ତ, ଛୁଆ ପିଲା ବିଷୟରେ ଗପସପ କରିଥାନ୍ତେ, ଆଉ ମୋ ପାଇଁ 30-40ଟା ପିଠା ନେଇକି ଆସିଥାନ୍ତ। ସେତିକି ତ ବୁଦ୍ଧି ସୁଦ୍ଧି ନାହିଁ। ମତେ କେତେ ଖରାପ ଲାଗିଛି ତମେ ଜାଣିପାରିଛ ତ? ନା ତମର ବିବେକ ବୋଲି ନାହିଁ? 30-40ଟା ପିଠା ନେଇକି ଆସିଥାନ୍ତ, ଆଉ ମିଠା କିଏ ଆଣିଥାନ୍ତା? ମିଠା ବି ଧରିକି ଆସିଥାନ୍ତ। ଆରେ ରାଗିଗଲ କି? ମୁଁ ମିଛରେ କହୁଥିଲି ନା। ହଉ ଇଲୋ, ଆଗକୁ ଯୋଉ ପର୍ବପର୍ବାଣୀ ଆସିବ ସେଇଥିରେ ମୋ ପାଇଁ କ୍ଷୀରି ପୁରୀ ତରକାରୀ ଟିକେ ନେଇକି ଆସୁଥିବ। ଆଉ କହିଦଉଛି, ଯଦି ନ ନେଇକି ଆସିବ ଶଳାଙ୍କୁ ଫୁଟେଇ ଦେବି।